Good morning to all my media friends, Madam Commissioner. अपन मने जानती जे हमारो विद्यालय और गणशिक्षा विभाग तरफ रो बजट उपस्थापित करा जाइछि। विगत वर्षर बजट अपेक्षा चलित वर्ष बजट रे हमर 5% रे ग्रो करा जाइछि, 5% वृद्धि करा जाइछि। एवं आम प्रथम कह चाहूँ आम चलित वर्ष 2023-24 प्राय 1045 कोटी टंका प्रावधान करा जाई 51,335 पदवी निमंते निजुक्ति सुजोग सृष्टि करा जाई छि। 51,535 पदवी एवं 1045 कोटी टंका से आमर व्यवस्था करा जाई छि, प्रावधान करा जाई छि। एवं जदि से 51,535 को फ्रैक्शन को जदि आपण मान दिबा पई आग्रह प्रकाश करेंगे, सरकारी उच्च माध्यमिक विद्यालय पीजीटी प्रथम थर पर आम जोटा कलु आपने जानते 702 आम करने चाहूँ से अलरेडी 335 अलरेडी निजुक्ति दि सरी बाकी आउ 16 स्ट्रीम्रे 199 पीजीटी निजुक्ति कराऊ। तो सेपरी भाव में संपूर्ण अनुदान प्राप्त बेसरकारी उच्च माध्यमिक विद्यालय पीजीटी पदवीपाई 1543 करा जाउची। तो प्रथम पर्याय 555 पदवीपाई उच्च शिक्षा विभाग मध्यम SSBT रिक्विशन दि सरी। सेपरी सरकारी माध्यमिक विद्यालय TGT पदवी 7,540 जो प्रक्रिया जारी अच्छे आपण मैंने जानते। सरकारी माध्यमिक विद्यालय जो लीव ट्रेनिंग रिजर्व जो TGPT 6,025 से संपूर्ण अनुदान प्राप्त बेसरकारी माध्यमिक विद्यालय TGT पदवीपाई 2,064 जोटा कि फर्स्ट टाइम पे एंटर करवाई जाऊसन थी। आदर्श विद्यालय शिक्षक पदवी 1,070 एवं प्राथमिक विद्यालय शिक्षक पदवी 20,000 डीओ बीओ एवं सरकारी माध्यमिक विद्यालय अणशिक्षक पदवी आपण मैंने जानते जो गुड़िक क्लरिकाल जो गुड़िका आम पटे विभिन्न स्कूल जो कथ गुड़ी थी सी हूँ 1,799 एवं सेपरी भाव में जो कि 5 स्कूल मान जो गुड़िक अच्छी मध्यम महिला स्वयं सहायक गोष्ठी मध्यम वार्च एंड वार्ड पदवी 10,412 पदवी आम दवापी जाऊ। बाद केन्द्र अनुदान जो मैंने वंचित हो गले जो गुड़िक आगे आपण मैं थे IEB एवं MLEBC जो गुड़िक मल्टी लांगुएज जो टीचर जो मैंने थे आगुरी जो केन्द्र जो दौरा जेहेतु केन्द्र बंद करदे से 863.65 लाख टकर बजेट प्रावधान करुक्त दि जाएगी। जदि केन्द्र सरकार बंद करने राज्य सरकार निजस्व भाव एक ठीक से भाव में कंधमाल मलकानगि मयूरभंज संबलपुर और सुंदरगढ़ जिले में नियोजित 221 जन बहुभाषी शिक्षक मल्टी लांगुएज टीचर जो मैं थे सेमकर मासिक दरमा आगे 3,200 टाँचा पाला बेले एवं वृद्धि कर 5,379 टाँह वृद्धि कर 3,200 टकर 5,379 टाक वृद्धि कर। नौश छटी माध्यमिक विद्यालय एवं 55 उच्च माध्यमिक विद्यालय कार्यरत 1920 जन प्रशिक्षण एवं प्रशिक्षिका मासिक पारितोष 15,050 रु 20,000 को वृद्धि कर 64 जन संयोजक संयोजिका मानक मासिक पारितोषिक 25,000 रु 30,000 टाक वृद्धि कर। माननीय मुख्यमंत्री अनुमोदन क्रमे शिक्षक पदोन्नति रेसीडेन्स अवधि को 50% कमे दि जाएगी। जोटी कहुच्च बर्तन हेडमास्टर जो आवेलेबल होना स्कूल मानक एचएम नाहंती से जोटा थिला रेसीडेन्स पीरियड को आम 50% कमे दवापर यादारा 40,000 प्राथमिक शिक्षक बर्तमान प्रमोशन सुजोग पाए जो थे आम प्रधान शिक्षक पदवी पूरण करोटा लेवल 3 बोली आपटा कहते लेवल 3 को जीवे से प्रधान शिक्षक है तेणु प्रधान शिक्षक पदवी आम 50% कमेला 40,000 प्रमोशन सुविधा बर्तमान प्राइमरी लेवल कथा सृष्टि करपरी भाव में ओडिशा आदर्श विद्यालय कथा जब आप देखिए ओडिशा आदर्श विद्यालय वर्तमान सुधा 10,253 हॉस्टल छात्र छात्री शिक्षा लाभ कर 58,343 छात्री एवं 1,253 छात्र छात्री है 58,343 छात्री 41,910 छात्र रोच
ରହିଛନ୍ତି। ସମସ୍ତ ବିଦ୍ୟାଳୟରେ ଛାତ୍ରୀ ନିବାସର ବ୍ୟବସ୍ଥା କରାଯାଇଅଛି। ଆପଣ ଜାଣିଛନ୍ତି ସମସ୍ତ ୱେବ୍ରେ ଆମେ ଲେଡ଼ିଜ୍ ହଷ୍ଟେଲ ପାର୍ଟ ତାକୁ ଆମେ ସାକ୍ଷାତ ବେଳେ 76 ଆଦର୍ଶ ବିଦ୍ୟାଳୟରେ ବଏଜ୍ ହଷ୍ଟେଲ ଅଛି, ଛାତ୍ର ହଷ୍ଟେଲ ଅଛି, ଏବଂ 2023-24 ଆର୍ଥିକ ବର୍ଷରେ ଆହୁରି 237 ବଏଜ୍ ହଷ୍ଟେଲ କରିବା ପାଇଁ ଛାତ୍ରବାସ ପ୍ରତିଷ୍ଠା କରିବାକୁ 1014 crore ଟଙ୍କା ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣଙ୍କର 237 ଆହୁରି ହଷ୍ଟେଲ ପଠାନ୍ତୁ ବଏଜ୍ ହଷ୍ଟେଲ କରିବା ପାଇଁ। ସେହିପରି ଭାବରେ ଟୋଟାଲ ଉପରେ ଯଦି ଦେଖିବେ ତାଙ୍କର ଭିତ୍ତିଭୂମି ପାଇଁ ଆଦର୍ଶ ବିଦ୍ୟାଳୟର ଯେଉଁଟା ହେଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଗ୍ରାମାଞ୍ଚଳରେ ଯେଉଁ ପ୍ରକାର ଡିମାଣ୍ଡ ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟ ବଢ଼ୁଛି ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ନିମନ୍ତେ 2023-24 ବଜେଟ୍ରେ 84,197 ଅର୍ଥ 841,97,00,000 ଟଙ୍କାର ବ୍ୟବସ୍ଥା କରାଯାଇଛି। 84,197.67 ବ୍ୟବସ୍ଥା କରାଯାଇଛି ଭିତ୍ତିଭୂମି ବିକାଶ ପାଇଁ। ଏହିପରି ଆପଣ ଦେଖିବେ ଯେଉଁଟାକ 106 ଉଚ୍ଚ ବିଦ୍ୟାଳୟକୁ ମାଧ୍ୟମିକ ବିଦ୍ୟାଳୟ ରୂପାନ୍ତରିତ କରିବା ପାଇଁ କରାଯାଇଛି। ଯେଉଁଠି 10 ପର୍ଯ୍ୟନ୍ତ ଥିଲା, ଆମେ ଯେଉଁ 11 ଖୋଲିବା ପାଇଁ ଯାଉଛୁ, 106 ବିଦ୍ୟାଳୟରେ ଯେଉଁଗୁଡ଼ିକ ଉଚ୍ଚ ବିଦ୍ୟାଳୟ ଥିଲା ତାକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରୂପାନ୍ତରିତ କରିବା ପାଇଁ 2023 ବ୍ୟବସ୍ଥା ହୋଇଛି। ଆପଣମାନେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯେଉଁଟା ସମସ୍ତଙ୍କ ଠାରୁ ଗୋଟିଏ ବଡ଼ କଥା ହେଇଛି। ଚଳିତ ବର୍ଷ ଆମେ 138.79 ପାଖାପାଖି 139 crore ଟଙ୍କା, ଆମେ ଏକ୍ଜାକ୍ଟ ନମ୍ବରଟା 138.97.79 ଟଙ୍କା ଆମେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବାବଦ ଦିଆଯାଉଛି। ଆପଣ ତା'ର ଫ୍ରାକ୍ସନ ଭାବିବେ କାହାକୁ କାହାକୁ ଦେବେ, 71,618 ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ଦିଆଯିବ, 71,618 ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ଦିଆଯିବ। ସେହିପରି ଭାବରେ 1869 ଶିକ୍ଷକଙ୍କୁ ଦିଆଯିବ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ 2,367 ବିଦ୍ୟାଳୟକୁ ଦିଆଯିବ, ସ୍କୁଲ୍ସ ଯେଉଁମାନେ ବେଷ୍ଟ ସ୍କୁଲ ହେବ ତାଙ୍କର ସେମାନଙ୍କୁ ଦିଆହେବ 2,367 ବିଦ୍ୟାଳୟକୁ ଦିଆହେବ। 30 ଜିଲ୍ଲାରୁ 3 ଜିଲ୍ଲାକୁ ବେଷ୍ଟ ଡିଷ୍ଟ୍ରିକ୍ଟ କେଉଁମାନେ ପରଫର୍ମାନ୍ସ କଲେ ସେହିପରି ଭାବରେ 3 ଜିଲ୍ଲାକୁ ଦିଆଯିବ, 314 ବ୍ଲକରୁ ବେଷ୍ଟ ବ୍ଲକ 10 ଦିଆଯିବ, ଯେଉଁ ବ୍ଲକରୁ ଯେଉଁମାନେ ଭଲ କଲେ, ଯେଉଁମାନେ ବିଓ ଲେବୁଲରେ ଯେଉଁମାନେ ଭଲ କଲେ ବ୍ଲକ ଲେବୁଲରେ ତାଙ୍କୁ ଦିଆଯିବ, 414 ଗ୍ରାମ ପଞ୍ଚାୟତକୁ ତାଙ୍କର ପୁରସ୍କାର ଦିଆଯିବ। ତେଣୁ ପଞ୍ଚାୟତ ଲେବୁଲ ମାନଙ୍କରେ ତାଙ୍କ ଭିତରେ ମଧ୍ୟ ଗୋଟେ କମ୍ପିଟେଟିଭ୍ ଆପ୍ରୋଚ୍ ସୃଷ୍ଟି ହେଉ ଯେ ନାଇଁ ଆମେ ଭଲ କରିବୁ, ଆମ ପଞ୍ଚାୟତର ଶିକ୍ଷା ବ୍ୟବସ୍ଥା ଭଲ ହେବ, ତେଣୁ ସେଥିପାଇଁ 414 ଗ୍ରାମ ପଞ୍ଚାୟତକୁ ଦିଆହେବ। ଏବଂ ସେଥିପାଇଁ 419 SNC ମଧ୍ୟ ଦିଆଯିବ, ଯେ ସ୍କୁଲ ମ୍ୟାନେଜମେଣ୍ଟ ସିଷ୍ଟମ ଭିତରେ ଯେଉଁଟା ଅଛନ୍ତି ସେମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହୁଛି। ତେଣୁ 419 SNC ମଧ୍ୟ ସେଥିରେ ପ୍ରାଇଜ୍ ଦିଆଯିବ। ଏବଂ ଆଲମୁନି ଯେଉଁଟା ଆପଣ ଜାଣିଛନ୍ତି ମୋ ସ୍କୁଲ ସମଗ୍ର ଭାରତ ବର୍ଷରେ ଏକ ଘଟଣା ଦୃଷ୍ଟି ଆକର୍ଷଣ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିକୋଣରୁ। ତେଣୁ ଆଜି ପ୍ରାୟ 30 lakh ଉର୍ଦ୍ଧ ଆଲମୁନି ଆମ ସହିତ ଯୋଡ଼ି ହୋଇଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବା ପାଇଁ 419 ଶ୍ରେଷ୍ଠ ଆଲମୁନିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବାର ଏହି ବିଧି ବ୍ୟବସ୍ଥା ରହିଛି। ଇଏ ହେଉଛି ଏହି ଶିକ୍ଷା ପ୍ରାଇଜ୍ ମାଧ୍ୟମରେ ଆମେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ଭିତରେ ଗୋଟେ କମ୍ପିଟେଟିଭ୍ ଆପ୍ରୋଚ୍ ସୃଷ୍ଟି କରିପାରିବା ଯେ ମୋ ସ୍କୁଲ ଭଲ ହେବ, ମୋ ଜିଲ୍ଲା ଭଲ ହେବ, ମୋ ବ୍ଲକ୍ ଭଲ ହେବ, ଏପରି ଏକ ନିଶ୍ଚିନ୍ତ ଭାବରେ ଗୋଟେ ସୃଷ୍ଟି ଆମେ କରିପାରିବା ଯାହାର ଆପଣ ଜାଣିଛନ୍ତି 138.97 lakh ଟଙ୍କାର ପଠାନ୍ତୁ, ପାଖାପାଖି 139 crore ଟଙ୍କା। ସେହିପରି ଭାବରେ ଯଦି ଆପଣ ଦେଖିବେ ଗଙ୍ଗାଧର ମେହର ଶିକ୍ଷା ମାନ ବୃଦ୍ଧି ଯେଉଁଟାକୁ ହେଇଥିଲା, ଯେଉଁଟାକୁ ମାଗଣା ସାଇକେଲର କଥା ଗୁଡ଼ିକ ଥିଲା, ଆମେ ନବମ ଶ୍ରେଣୀ ପର୍ଯ୍ୟନ୍ତ ସାଇକେଲ ଦେଉଥିଲେ ଏବଂ ପୂର୍ବ ବର୍ଷ ମାନଙ୍କରେ ଏଇଟା 2600 ଥିଲା, ତାକୁ ଚଳିତ ଥର ଆମେ 3500 ଆମେ ଘଟଣା ହେଉଛି ବୃଦ୍ଧି କରିଛେ, ଏବଂ ଏଥିପାଇଁ 15.5 lakh ଟଙ୍କାର ବ୍ୟୟ ଅଟକ ମଧ୍ୟ କରାଯାଇଛି। ସାଇକେଲର ଯେଉଁ ହେଲା ଆଗରୁ 2600 ଥିଲା, ତାକୁ 3500 ଟଙ୍କାକୁ ଆମେ ସାଇକେଲ ତାକୁ ବୃଦ୍ଧି କରିଛେ। ସେହିପରି ଭାବରେ ଯଦି ଆପଣ ଦେଖିବେ ସେଇ ଶିକ୍ଷା ମାନେ ମାଗଣା ସ୍କୁଲ ୟୁନିଫର୍ମ କଥା ଯଦି ଆପଣ ଦେଖିବେ ତାହେଲେ ଆଗରୁ 600 ଦିଆଯାଉଥିଲା, ଗୋଟେ ସ୍କୁଲ ୟୁନିଫର୍ମ ପାଇଁ 600 ଆଗରୁ ଦିଆଯାଉଥିଲା, ଏବଂ ଯେଉଁଥିରେ ସ୍କୁଲ ୟୁନିଫର୍ମ ଏବଂ ଜୋତା ଯେଉଁଟାକୁ ଯୋଗାଇ ଦିଆହେଉଛି, ଏବଂ ଚଳିତ ଥର ତାକୁ 1000 ବୃଦ୍ଧି କରାଯାଇଛି, 600 1000 ବୃଦ୍ଧି କରାହେଇଛି, ଯେଉଁଥିରେ ଏ ଯୋଜନା ପାଇଁ 236 lakh ଟଙ୍କା 2,344.00 lakh ଟଙ୍କାର ବ୍ୟୟ ବରାଦ କରାହେଇଛି ଯେ ସ୍କୁଲ ୟୁନିଫର୍ମ ଏବଂ ଜୋତା କାର୍ଯ୍ୟକ୍ରମ ପାଇଁ।
ଏହିପରି କରିବା ପରେ ଯଦି ଆପଣ ଦେଖିବେ ଫାଇଭ୍ ହାଇସ୍କୁଲ ରୂପାନ୍ତରିତ ଅଧ୍ୟୟନ ବିଦ୍ୟାଳୟ ଗୁଡ଼ିକର ଅତ୍ୟାଧୁନିକ ମୂଲ୍ୟବାନ ଉପକରଣ ଭିତ୍ତିଭୂମି ସୃଷ୍ଟି କରାହେଇଛି ଏବଂ ଏଥିରେ ଯେଉଁ କଥା ଗୁଡ଼ିକ ଅଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସହଭାଗିତା ମାଧ୍ୟମରେ ରୂପାନ୍ତରିତ ବିଦ୍ୟାଳୟକୁ କିପରି ଭାବରେ ରହିପାରିବ, ତା'ର ମେଣ୍ଟେନାନ୍ସ ରହିପାରିବ, ୱାଚ୍ ଆଣ୍ଡ ୱାର୍କ ରହିପାରିବ, ଏ ସମସ୍ତ କଥାକୁ ଯଦି ଆପଣ ଦେଖିବେ ଏବଂ 23-24 ଆର୍ଥିକ ବର୍ଷରେ ଏ ବାବଦରେ 1.0285.50 ଟଙ୍କାର ଆମର ଆର୍ଥିକ ବ୍ୟବସ୍ଥା କରାଯାଇଛି, ବିଶେଷ ଭାବରେ ଯେଉଁଟାକ ଅଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମକୁ କରିବା ପାଇଁ ଆପଣମାନେ ଜାଣିଛନ୍ତି। ଆଗରୁ ଗୋଟେ ଶିଶୁ ଲେଖା ମଧ୍ୟ ଆମର ବାହାରୁଥିଲା କିଛି ଦିନ ଧରିକି, ସେଇଟା ବନ୍ଦ ହୋଇଯାଇଥିଲା। ଚଳିତ ବର୍ଷ ଠାରୁ ସେ ଶିଶୁ ଲେଖାକୁ ଗଠନ କରିବା ପାଇଁ ସେଥିପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଆଗରୁ ମୁଁ କହିଥିଲି ଆପଣମାନଙ୍କୁ ଚଳିତ ବର୍ଷ ଠାରୁ ଆମେ ନୋଟବୁକ୍ ଏବଂ ଡାଏରୀ ଦେବାର ବ୍ୟବସ୍ଥା କରୁଛୁ। ନୋଟବୁକ୍ଟା ହେଉଛି ପିଲାମାନଙ୍କର ଖାତା, ତାକୁ ପିଲାମାନେ ୟୁଜ୍ କରିବେ ତାଙ୍କର କାର୍ଯ୍ୟକ୍ରମ ପାଇଁ, ଏବଂ ଯେଉଁ ଡାଏରୀଟା ଦିଆହେବ ସେ ଡାଏରୀରେ ସେଥିରେ ଗାର୍ଡିଆନ୍ମାନଙ୍କ ପାଇଁ କ'ଣ ଶିକ୍ଷକମାନଙ୍କର ଇନଫର୍ମେସନ୍ ଥିବ, ସେ ପିଲାର କ'ଣ କ'ଣ କାର୍ଯ୍ୟକ୍ରମ ଥିବ, ସେ ଯେଉଁଗୁଡ଼ିକ ବିଶେଷ ଭାବରେ ବେସରକାରୀ ବିଦ୍ୟାଳୟମାନଙ୍କରେ ଯେଉଁ କଥା ରହିଥିଲା ଏଇ କଥାଟି ଆଗ ମୁଁ କହିଛି। ଆମେ ପିଲାଙ୍କୁ ନୋଟବୁକ୍ ସହିତ ଚଳିତ ଯେଉଁ ଶିକ୍ଷାବର୍ଷ ଠାରୁ ଡାଏରୀ ଦେବାର ବ୍ୟବସ୍ଥା କରୁଛୁ, ଯେ ଯେଉଁ ଡାଏରୀ ମାଧ୍ୟମରେ ଆମେ ଗାର୍ଡିଆନ୍ମାନଙ୍କ ସହିତ ଯୋଡ଼ି ହୋଇପାରିବୁ, ସେ ଡାଏରୀ ମାଧ୍ୟମରେ ଆମର ଶିକ୍ଷକଟି ପିଲାଙ୍କର କ'ଣ ପର୍ଫର୍ମାନ୍ସ ଅଛି, କ'ଣ ଭଲମନ୍ଦ ଅଛି, ସେ ଗାର୍ଡିଆନ୍ମାନଙ୍କ ସହିତ ଯୋଡ଼ି ହେବା ପାଇଁ ଏକ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଥିପାଇଁ ଆମେ ନୋଟବୁକ୍ ଏବଂ ନୋଟବୁକ୍ ସହିତ ଡାଏରୀ ଦେବାର ମଧ୍ୟ ବ୍ୟବସ୍ଥା କରୁଛୁ। ସେହିପରି ଭାବରେ ଆମେ 100 ଯେଉଁ ଆମର ସ୍କୁଲ ଅଫ୍ ଏକ୍ସିଲେନ୍ସ ଯେଉଁ ହୋଇଥିଲା, ଆପଣମାନେ ଯଦି ଜାଣିଛନ୍ତି 100 ଆମର ଘୋଷଣା ହୋଇଥିଲା। ଚଳିତ ଥର ସେଠିକି ଆମେ ବ୍ୟାଙ୍କ ଏବଂ ତାଙ୍କର ଯେଉଁ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍, ଯେଉଁ ସାଉଣ୍ଡ ସିଷ୍ଟମ୍, ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ଏବଂ ବ୍ୟାଙ୍କ ଦେବାର ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଇଏ ହେଉଛି ଆମର ଯେଉଁଗୁଡ଼ିକ ଆମ ବିଭାଗର 23-24 ବଜେଟ୍ ପାଇଁ ମୁଖ୍ୟ ମୁଖ୍ୟ ହାଇଲାଇଟ୍ ଯେଉଁ ଯେଉଁ କଥାଗୁଡ଼ିକ ଅଛି ଏବଂ ବିସ୍ତୃତ ଭାବରେ ଆପଣମାନଙ୍କୁ ଏ ସମ୍ପର୍କରେ ଦିଆଯାଇଛି ଆପଣଙ୍କ ସ୍ଲାଇଡ଼ ମାଧ୍ୟମରେ।